ଗୋଟିଏ ପୋଖରୀ କୂଳରେ ଝଙ୍କାଳିଆ ଗଛଟିଏ ଥାଏ। ସେହି ଗଛର ଗୋଟିଏ ଡାଳରେ ଶୁଆଟିଏ ବସା ବାନ୍ଧି ରହିଥାଏ। ତା ପାଖକୁ ଶାଗୁଣାଟି ବସା କରିଥାଏ। ଦୁହେଁ ସାଙ୍ଗ ହୋଇ ଚଳନ୍ତି। ସେମାନେ ଅଣ୍ଡା ଦିଅନ୍ତି, ଛୁଆ ଫୁଟାନ୍ତି। ଯିଏ ସେବାଟେ ଯାଆନ୍ତି ଶୁଆ ଛୁଆଙ୍କୁ ଦେଖି ଖୁସି ହୋଇ କହନ୍ତି, କେଡ଼େ ସୁନ୍ଦରିଆ ଛୁଆ ଦୁଇଟା ହୋଇଛନ୍ତି ମ! ତା ମା ଦିଅନ୍ତା କି ଆମେ ନେଇ ପାଳନ୍ତୁ। ପାଖରେ ଶାଗୁଣା ଛୁଆକୁ ଦେଖିଲେ କହନ୍ତି, ଇସ୍ କି ଅପରିଚ୍ଛନ୍ନିଆ ଛୁଆ ଦୁଇଟା ହୋଇଛନ୍ତି ମ! ଏଗୁଡ଼ାକ ମୁହଁ ଚାହିଁବାକୁ ଇଚ୍ଛା ନାହିଁ। ମା ଶାଗୁଣାଟିଏ ଏକଥା ଶୁଣେ ଭାରି ମନ ଦୁଃଖ କରେ। ସବୁଦିନେ ଶୁଆ ଓ ଶାଗୁଣା ସେମାନଙ୍କ ଛୁଆଙ୍କୁ ବସାରେ ଛାଡ଼ି ଦେଇ ଖାଦ୍ୟ ଖୋଜି ଆଣିବାକୁ ଚାଲିଯାଆନ୍ତି। ଦିନେ ଶାଗୁଣା ଖାଦ୍ୟ ପାଇଁ ଶୁଆ ସହିତ କିଛି ବାଟ ଯାଇ ଦେହ ଖରାପ ଲାଗୁଛି କହି ଫେରି ଆସିଲା। ସେ ଭାବିଲା, ଶୁଆ ଛୁଆଙ୍କୁ ମାରିଦେଲେ ଆଉ କେହି ମୋ ଛୁଆଙ୍କୁ ଅସୁନ୍ଦର ବୋଲି କହିବେ ନାହିଁ। ସେ ଦିଟାଙ୍କୁ ଦେଖିଲାରୁ ସିନା ମୋ ଛୁଆ ସହିତ ତୁଳନା କରୁଛନ୍ତି। ତେଣୁ ସେ ଚୁପ୍ କରି ଶୁଆ ବସାକୁ ଯାଇ ଛୁଆ ଦୁଇଟାଙ୍କୁ ପୋଖରୀ ପାଣିକୁ ଖସାଇ ଦେଲା। ଯୋଗକୁ ପୋଖରୀରେ ଥିବା ପଦ୍ମପତ୍ର ଉପରେ ଛୁଆ ଦୁଇଟି ପଡ଼ିଯାଇ ଚେଁ ଚାଁ ହେବାରେ ଲାଗିଲେ। ଶାଗୁଣାଟି ତାର ଅନ୍ୟ ଆଡ଼େ ଖାଦ୍ୟ ପାଇଁ ଚାଲିଗଲା। ଶୁଆ ଛୁଆଙ୍କ ଚିଁ ଚାଁ ଶବ୍ଦ ହେଉଥିବା ଶୁଣି ଶାଗୁଣା ଛୁଆ ଦୁଇଟି ବସାରୁ ବାହାରି ପଡ଼ି ତଳକୁ ଚାହିଁଲେ। ସେମାନଙ୍କ ଗୋଡ଼ ଖସିଯିବାରୁ ଗୁଳଗାଳ ହୋଇ ପୋଖରୀ ପାଣି ଭିତରେ ପଡ଼ି ବୁଡ଼ି ମଲେ। କିଛି ସମୟ ପରେ ଶୁଆ ଓ ଶାଗୁଣା ବସାକୁ ଫେରିଲେ। ଶାଗୁଣା ଦେଖିଲା ତା ଛୁଆ ଦୁଇଟି ବସାରେ ନାହାନ୍ତି। ତଳକୁ ଟିକେ ଚାହିଁ ଦେଇ ଦେଖିଲା ତା ଛୁଆ ଦୁଇଟି ପାଣିରେ ପଡ଼ି ମରି ଭାସୁଛନ୍ତି। ଶୁଆ ଛୁଆ ଦୁଇଟି ପଦ୍ମପତ୍ର ଉପରେ ଆରାମରେ ରହି ଖାଲି ଚିଁ ଚାଁ ହେଉଛନ୍ତି। ଶୁଆ ଏକଥା ଦେଖି ତା ଛୁଆ ଦୁଇଟିଙ୍କୁ ବସାକୁ ଗୋଟି ଗୋଟି କରି ଧରି ଆଣିଲା। ଶାଗୁଣାଟି ମନେ ମନେ ନିଜ କଲାକର୍ମ କଥା ଭାବି କାନ୍ଦିବାରେ ଲାଗିଲା। ଏହି ଗପଟିରୁ ଆମେ ଜାଣିଲେ ଯେ ପରର ଅନିଷ୍ଟ ପାଇଁ ଗାଡ଼ ଖୋଳିଲେ ନିଜେ ସେଥିରେ ପଡ଼ିବା ବିଚିତ୍ର ନୁହେଁ। କଥାରେ କୁହାଯାଏ, ପର ପାଇଁ ଗାଡ଼ ଖୋଳଇ ଯିଏ, ସେଇଥିରେ ଆଗ ପଡ଼ଇ ସିଏ।